ଆରେ ତମ ମାନଙ୍କ ନାଚ ଦେଖି ଆମେ ସମସ୍ତେ ବୋର ହେଇଗଲୁଣି। ସମସ୍ତେ ସେଇ ଏକା ଭଳିଆ ନାଚୁଛ। ଏଇ ଦେଖୁନ, ତମ ଜଜେସ୍ ମାନେ ବି ଖାଲି ବାଧ୍ୟରେ ଏଠି ବସି ନାଚ ଦେଖୁଛନ୍ତି। ଆଉ ତମ ମାନଙ୍କ ନାଚରେ ଟିକେ ବିରାମ ଦିଅ। ମୁଁ ତମ ମାନଙ୍କୁ ଗୋଟେ କାହାଣୀ କହୁଛି, ଶୁଣ। ଦେଖିବ ତମ ସମସ୍ତଙ୍କୁ ବହୁତ ମଜା ଲାଗିବ। ନଦୀର ନାଁ ମହାନଦୀ। ପୁରାଣ ବର୍ଣ୍ଣିତ ଚିତ୍ରକଳା ବର୍ତ୍ତମାନର ମହାନଦୀ। ଛତିଶଗଡ଼ର ସିଂହ ପର୍ବତରୁ ବାହାରି ଦୀର୍ଘ 852 କିଲୋମିଟର ପଥ ଅତିକ୍ରାନ୍ତ କରି ଓଡ଼ିଶାର ପାରାଦୀପ ଠାରେ ବଙ୍ଗୋପସାଗରରେ ଲୀନ ହୋଇଛି। ଓଡ଼ିଶାର ଜନଜୀବନର ସଂସ୍କୃତି ଓ ଦୈନନ୍ଦିନ ଜୀବନ ଚଳଣି ପାଇଁ ସେ ପାଲଟି ଯାଇଛି ଓଡ଼ିଶାର ଜୀବନରେଖା। ସେହି ଇତିହାସର ପ୍ରତିଟି ପୃଷ୍ଠା ଓଡ଼ିଶା ସହିତ ମହାନଦୀର ସମ୍ପର୍କ ଓ ଓଡ଼ିଆଙ୍କ ସହିତ ତାର ଅନ୍ତରଙ୍ଗତାର କାହାଣୀ ଶୁଣେଇ ଚାଲିଛି, କେତେବେଳେ ମନ୍ଦ୍ର ତ କେତେବେଳେ ରୁଦ୍ର ସ୍ୱରରେ। ମହାନଦୀ ତଟରେ ଅବସ୍ଥିତ ଐତିହାସିକ ସହର ସମ୍ବଲପୁର। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠ ଏହି ସମ୍ବଲପୁର। ଏଥିସହିତ ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ ଓ ଲୋକନୃତ୍ୟ ଡାଲଖାଇର ପ୍ରୟୋଗଶାଳା ଏହି ପଶ୍ଚିମାଞ୍ଚଳ। ସମ୍ବଲପୁର ଜିଲ୍ଲାରୁ ମହାନଦୀ ଦକ୍ଷିଣକୁ ମୁହାଁଇ ପାପକ୍ଷୟ ଘାଟଠାରେ ତେଲ ନଦୀ ସହିତ ମିଶିଛି। ତଟରେ ରହିଛି ମନ୍ଦିର ମାଳିନୀ ଐତିହାସିକ ସହର ସୁବର୍ଣ୍ଣପୁର। ବଲାଙ୍ଗୀର ଓ ସୁବର୍ଣ୍ଣପୁର ସଭାମଣ୍ଡିତ କରେ ସେଠାକାର ପ୍ରସିଦ୍ଧ ଲୋକନୃତ୍ୟ କୁର୍କା ନୃତ୍ୟ। ମହାନଦୀର ଦକ୍ଷିଣରେ ବୌଦ୍ଧ ଧର୍ମର କୀର୍ତ୍ତିଗାନ କରୁଥିବା ଜିଲ୍ଲା ବୌଦ୍ଧ ଜିଲ୍ଲା। ସମନାଥକୁ ନେଇ ଚାରିଶମ୍ଭୁ ନାମରେ ବିଖ୍ୟାତ ଏହି ଶୈବ କ୍ଷେତ୍ର। ଶୈବ ଧର୍ମର ଏହି ପୀଠରେ ଶିବଙ୍କ ସହିତ ଶକ୍ତିକୁ ଆରାଧନା କରିବା ଆଧାରରେ ସୃଷ୍ଟି ହୁଏ ଦଣ୍ଡ ନୃତ୍ୟ ଏବଂ ବାଘ ନୃତ୍ୟ। ମହାନଦୀ ତଟରେ ଜଗନ୍ନାଥଙ୍କ ଆଦି ରୂପ ନୀଳମାଧବ ପୂଜା ପାଆନ୍ତି ନୟାଗଡ଼ର କଣ୍ଟିଲ ଠାରେ। ଶବର ଶ୍ରୀକ୍ଷେତ୍ର ଭାବରେ ବେଶ ଜଣାଶୁଣା କୋରାପୁଟ ଢେମ୍ସାର ତାଳେ ତାଳେ କଣ୍ଟିଲ
ନୟାଗଡ଼ ଜିଲ୍ଲାରୁ ମହାନଦୀ ବହି ଚାଲେ କଟକ ଜିଲ୍ଲାକୁ। ହଜାର ହଜାର ବର୍ଷର ଓଡ଼ିଆ ସଂସ୍କୃତିର ଗନ୍ତାଘର ଏହି କଟକ ସହର। ପୁରାଣ ବର୍ଣ୍ଣିତ ଚୈତି ଘୋଡ଼ା ନୃତ୍ୟର ସହର, ଧବଳ ଟଗର କଟକ ନଗର। କଟକ ଜିଲ୍ଲାରୁ ମହାନଦୀର ଗତିପଥ ମୁହାଁଇଛି ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦରକୁ। ପାରାଦୀପ ଠାରେ ସମୁଦ୍ର ଗର୍ଭରେ ନିଜର ସତ୍ତାକୁ ସମର୍ପି ଦେଇଛି ଏହି ପୂର୍ଣ୍ଣଦୟା ମହାନଦୀ। ପରିଶେଷରେ ପୁରୀ ମହାନଦୀ କୂଳରେ ଥିବା ଶ୍ରୀମନ୍ଦିରରେ ବିରାଜିତ ଓଡ଼ିଆ ଜାତିର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦସ୍ପର୍ଶର ସୁଯୋଗ ପାଇ ଗୋଟିପୁଅ ନୃତ୍ୟରେ ନୃତ୍ୟ କରି ଚାଲିଛି ମହାନଦୀ, ଏହି ମହାନଦୀ। କାହାଣୀଟି କେମିତି ଲାଗିଲା? ଏକ କାହାଣୀ ଅଛି ଯାହା ଓଡ଼ିଶାର ଲୋକନୃତ୍ୟ ସହିତ ଜଡ଼ିତ। ହେଲେ ଏହି 10 ମିନିଟ୍ ଭିତରେ ସବୁ କିଛି ଉପସ୍ଥାପନା କରିବା ସମ୍ଭବ ନୁହେଁ। ଏଇ ଦେଖ, ଅନ୍ୟ ପ୍ରତିଯୋଗୀ ମାନେ ମଞ୍ଚ ପାଖକୁ ଆସିଗଲେଣି। ଚାଲ ଚାଲ ଏବେ ଯିବା।